आपण ମାନଙ୍କ ମନରେ କେବେ ନା କେବେ ଗୋଟେ କ୍ୱେଶ୍ଚିନ୍ ଆସିଥିବ ଗଣ୍ଠି ଫୁଟେ କ'ଣ ଆଉ ଏହା ଭଲ ନା ଖରାପ। ତ ଆସନ୍ତୁ ଜାଣିବା। ତ ଗଣ୍ଠି ଭିତରେ ଗୋଟେ ଲିକ୍ୱିଡ ଥାଏ। ତ ସେଇ ଲିକ୍ୱିଡ ଭିତରେ ଆମର ଅକ୍ସିଜେନ, ନାଇଟ୍ରୋଜେନ ଆଉ କାର୍ବନ ଡାଇଅକ୍ସାଇଡ ଥାଏ। ଯେତେବେଳେ ଆମେ ଗଣ୍ଠିକୁ ଜୋରରେ ପ୍ରେସର ଦଉ ସେତେବେଳେ ଆମ ଗଣ୍ଠି ଭିତରେ ବବଲ୍ସ ଗୁଡ଼ା କ୍ରିଏଟ୍ ହୁଏ ଆଉ ରାପିଡଲି କ୍ରିଏଟ୍ ହେବା ସହିତ ରାପିଡଲି ସେଟା ବ୍ରଷ୍ଟ କରେ। ସେଇ ବବଲ୍ସ ଗୁଡ଼ା ଫାଟିବା ଶବ୍ଦ ପପ୍ ସାଉଣ୍ଡ ହେଇକି ଆସେ। ସେଇଟାକୁ କୁହାଯାଏ ଗଣ୍ଠି ଫୁଟିବା, ଯୋଉଥିରେ ଆମର ଟେମ୍ପୋରାରୀ ପେନ୍ ଆମକୁ ରିଲାକ୍ସେସନ୍ ଲାଗେ। ବଟ୍ ଏହାକୁ ଅଧିକ ଥର କରିବା ଦ୍ୱାରା ଆମ ଜଏଣ୍ଟରେ ଯେଉଁ ଲିଗାମେଣ୍ଟ ଥାନ୍ତି ସେଟା ଲାକ୍ସିଟି ହେଇଯାଏ, ଯୋଉଥିରେ ଆପଣଙ୍କର ଜଏଣ୍ଟର ହେଲ୍ଥ ବହୁତ ଖରାପ ହେବାକୁ ଆଗକୁ ଚାନ୍ସେସ୍ ଅଛି। ତ ଏହାକୁ କଣ୍ଟିନ୍ୟୁଅସ୍ କରିବା ଆଭଏଡ୍ କରନ୍ତୁ। ତ ଏହି ଭିଡ଼ିଓକୁ ସେଇମାନଙ୍କ ପାଖକୁ ସେୟାର କରନ୍ତୁ ଯେଉଁମାନେ ଡେଲି ଲାଇଫରେ ନିଜ ଜଏଣ୍ଟକୁ ଫୁଟାନ୍ତି। ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓଜ୍ ଦେଖିବା ପାଇଁ।